I know you told your friend you're not okay, and tell me what's wrong and why you never said you felt that way. Guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away, as you fade away. Yeah, I'm about to fade away, cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain. I know you told your friend you're not okay, and tell me what's wrong and why you never said you felt that way. Trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. Aau chalo mandir gelar tumko dekhami aaj 2 number sombare mai kahutili ki 5ta padba bele dekhlu calendar bele ସେଥିତାର ମାନେ ରବିବାର ଦିନ ପୁଣି ହେଉଛି ସୋମବାର ଦିନେ ବୁଧ ଲାଗିଯାଉଛି କହ ବୋଲେ 5ଟା ନେ ପଡ଼ବା 4ଟା ପଡ଼ବା ତ ମୁଇଁ ଆର ସୋମବାର କହିଥିଲି କି 5ଟା ସମୟ ପଡ଼ବା ସାୟଦ କହିଥିଲି ତ 4ଟା ପଡ଼ବା ତ ଚାଲ ଉପାସ ଉପସେଚନା ରଖୁ ବାକି ବାରଟା ଟିକେ ମାନୁଛୁ କହ ବୋଲେ ସୋମବାରେ ମୁଁ ଟିକେ ଯାଇକି ଯେନ୍ତା ହେଲେ ଗୋଟେ ଶ୍ରାବଣ ମାସେ ଶିବ ଭଗବାନର ଗୋଟେ ଅଲଗା ମହିମା ଅଛି ଯେ ବେଶୀ ନାଇଁ ପାରିଲେ ବି ଟିକେ ପୂଜାପାଠ ଟିକେ ଆମେ ଅପସନ କରବାର ମନ ବି ଶାନ୍ତି ଏ କହ ଯେନ୍ଟା ତ କିସ୍ମତ କି ମାଗି ଆଇଛ ସେଇଟା ଏ ବାକି ପୂଜାପାଠ କଲେ ଟିକେ ମନ ଶାନ୍ତି ଏ ମନ ପର୍ଚା ଲାଗ୍ସି ତ ମୁଇଁ ସବୁ ସଚାଜ କରିସାରିଲୁ ରାସ୍ତା ବୁଲିକି ଦେଇଦେଲେ ତାହେଲେ ଆମେ ପାରମୁ ମୋର ଜେଠେନ୍ ଯିବେ ମୋର ଜେଠେନ୍ ତ ନା ବନବାର ତାହାକେ ଯାଇ କହ ଏଇଟା ତାର ନେଲେ ସେ ବେଲେ ଆଉ ନିନିମାନେ ଆମର ଯିବେ ତ ଚାଲ ରାସ୍ତା ପତର କରୁ ବନ କହ ଆଉ ତାପରେ ତାର ପା ଖାଲି ଖାଇବି ଆଉ ଆଇଲେ ସବୁ ତାର ନାସ୍ତା ପତର କରିବି ନି ମା ମୋର ଉପାସ କରିବା ମୋ ଶାସ ବି କାଟିଲେ ତାକି ବି ତାକୁ ବି ଦେଇଦେବି ପଟିଯିବା ତ ଚାଲ
जबकि चले ही रहते हैं ना ମାହି ଏଇଟା ଭିଡ଼ିଓ କରୁଛେ ସମୁଖେ ଦେଖିନି ଜାଣି ସବୁ ବୁଦ୍ଧି ହଲଉଥିସି ଖାଲି ତ ଚାଲ ଆମେ ଏଇଟା ବାହାରେ ପୂଜା କରିକିରି ଫେର୍ ଭିତରକେ ଗଲୁନ ପାନ ଢଲା ବାଲିକି ତ ଚାଲ ମନ୍ଦିର ଭିତରକେ ବି ଦେଖାମା ଟିକେ ମାହି ଯେତିକି ଜାଣିଛେ ଭିଡ଼ିଓ କରି ଏତିକି କରିଛେ ବାକି ନିଜେ ପୂଜାପାଠ କରିବ ବୋଲେ ନିଜେ ଭିଡ଼ିଓ କରି ନାହିଁ ଆଉ ନିଜେ ଭିଡ଼ିଓ କରିବ ବୋଲେ ନିଜେ କେତେବେଳେ ନା ଆସିପାରୁଛି ଭଲସେ ତ ମାହିକି କର କହିଲି ବୋଲେ ମାହି ଏଇଟା କରୁଛେ तो चलो एथर भितर पानी दे दे माही ने वीडियो कर दी तबे ଆମେ ମନ୍ଦିର ଭିତରେ ପୂଜା କରୁଥିଲୁ ମୋର ଜେଠାନ ସାଙ୍ଗେ ଯାଇଥିଲୁ ଦୁଇ ଲୋକ ଆଉ ମାହି ବି ଯାଇଥିଲା ଆଗୁ ନନ୍ଦୀ ବାବାନ ପୂଜା କରିକି ଫେର ଭିତରେ ପୂଜା କରିବାରେ ତାପରେ ଭିତରେ ପୂଜା କରିକି ଫେର ମନ୍ଦିର ବାହାରେ ବାହାରେ ଯେଉଁ ମୂର୍ତ୍ତିମାନେ ଅଛନ୍ତି ତାହାକୁ ପୂଜା କରମା ତ ମାହି ଯାହା ଜାଣିଛି ଭିଡ଼ିଓ କରିଛି ଆଉ ଶ୍ରାବଣ ମାସ ହେଇକିନି ଅଶେଷ ମାସ ଭଗବାନ ବହୁତ କିଛି ଅଛି ତାର ଶ୍ରାବଣ ମାସ ଯେଉଁମାନେ ଶିବ ପୂଜା କରସନ୍ ଆଉ ଦେଖ ବାର ମାସଟି ଶ୍ରାବଣ ମାସଟା ଗୋଟେ ଶିବର ମହିମାଥିରେ ଏନ୍ତା ଗୋଟେ ମାସ ଅଛି ଯିଏ କେବେ ବି ନେଇ ଯାଉଥାଏ ଗାଁ ବି ଯାଇସି ସେ ମନ୍ଦିରକେ ଶିବଥିର ନାମ ନେସି ଯାହାକେ ଗ୍ୟାର ମାସ କାମ ଥିସି ସେ ଶ୍ରାବଣ ମାସଟା ଦିନେ ହେଲେ ଫୁରସତ କରିକିରି ଯାଏସନ୍ ଲୋକ କେତେ କେତେ ଦିନକେ ବୈଜନାଥ ଧାମ ଯାଉଛନ୍ କେତେ ଜ୍ୟୋତିର୍ଲିଙ୍ଗମାନେ ଦର୍ଶନ କରିଯାଉଛନ୍ ବାକି ନା ହେଇପାରିଲେ ବି ଗାଁର ମନ୍ଦିର କେହିଲେ ଟିକେ ଯିବାରେ ଆଖେପାଖେ ହଉ କି ଗାଁର ହଉ ତ ଏଇଟା ହେନ୍ତା ଭାବିକିରି ଦିନେ ସଖାଳୁଲେ ଏଇଟା ଉସ୍ତାର କରିକିରି ମନ୍ଦିର ଯାହା ହେଉଛି କହ ସବୁଦିନ ତ ନା ପାରବାର ଆମେ ବେଶୀ ଭକ୍ତି କରି ଟିକେ ଅଧିକ ହେଲେ ଆଉ ଇ ତାର ମାନେ ଛୁଆପିଲା ଯେଉଁ ଜାଣନ୍ତୁ ବାହାରିଗଲେ ଟିକେ ହେଲେ ମହାପୁରୁ ଧ୍ୟାନ କରିବାର କଥା ପାଞ୍ଚ ମିନିଟ୍ ହେଲେ ଭଗବାନ ଲାଗି ଦିନ ଭର୍ତ୍ତି ହେ ଟାଇମ୍ ବହରାବାର ହେ ବାକି ଟାଇମ୍ଟି ତ ପରିବାର ଚିନ୍ତା ଦେଇ ଯାଉଛି ତ ଇ ମନ୍ଦିର ରଖିନି ପହଲା ଏଇଟା ପୂଜା କରୁଥିଲେ ଏଇଟା ତାଙ୍କର ଲିଙ୍ଗ ଥିଲା ଇନେ ପୂଜାପାଠ କରୁଥିଲେ ଏଥର ଏଇଟା ମନ୍ଦିର ତିଆରି ହେଲା ପରେ ମନ୍ଦିର ଭିତରେ ପୂଜାପାଠ ସବୁ ହେଉଛି ତଥାପି ବି ଯେନ୍ଟା ପୁରୁଣା ହେ ସେ ଜାଗାନେ ବି ଏସେନ୍ ବି ପୂଜା କରୁଛନ୍ ସ୍ଥାପନା ଥିଲାଟା ଅଛି ନ ଆଉ ପହଲାରୁ ଇନେ ସବୁ ପୂଜାପାଠ କରିକିରି ଥିଲା
ଆଉ ମନ୍ଦିର ହେଇଗଲା ବେଲେ ନୂଆଟା ସ୍ଥାପନା ଫେର୍ କରୁଛନ୍। ବହୁତ ବଢ଼ିଆ ମନ୍ଦିର ବନା ହେଇଛି, ଏଇଟା ବଢ଼ିଆ ବି ଲାଗ୍ସି ଜାଗାଟା ବନିଟା। ପୂଜା ପାଠଟା ସକାଳୁ ସକାଳୁ କରିଲେ ଭଲ ଲାଗ୍ସି, ଆଉ ଲେଟ୍ ହେଇଗଲେ ବି ଭଲ ନା ଲାଗେ। ସେ ଉଠନ୍କି କାମ ବୁତା ଜଲ୍ଦି ସାରିକିରି ଗାଧି ବୁଡ଼ିକିରି ପୂଜା ପାଠ କରି ନେବାରେ ଚାଲ ଆମେ ମନ୍ଦିର ଆସିଲୁ ମେଘା ବରବାଦ କରିଦେଲି ସକାଳ ହେଇଗଲାନ ପୁରା ଚାଲି ଆଉ ଶାଢ଼ୀ ନ ତ ଉପରେ ହେଇଗଲାନ। ଆମେ ନିନି ମାନେ ଚାଉଲ ଲଗେଇଛ ଡାଲ ଫେରିଲାନ କୁନ୍ଦୁନା ରାନ୍ଧନ ଆଉ ଟିକେ ଚାଲିଲେ ଅଥା ଅଥା ଲାଗିଛି ପୁରା ବେଶୀ ଦୂରିଆ କି ନାଇଁ ପାଖର ମନ୍ଦିର ଯାଇଥିଲୁ ବାସିକା ମାହି କାଁ କରୁଛୁ ପାନ ପିଇବୁ କା ବେଟା ଥକା ଲାଗୁଛି। ଆଉ ଏଇଟା ମନ୍ଦିରରୁ ଆସିକିରି ନାସ୍ତା ପତ୍ର କଲି ମୁଁ ତ ଉପାସ ନା ରଖି ମନ୍ଦିରରୁ ଆସିକି ନାସ୍ତା ପତ୍ର କରିକିରି ତାପରେ ତୁମସା କାଟିଲୁ ଆଉ ଏଇଟା ସିଝେଇ ଦେଇ ସେ ତୁମସାକେ ଆଜି ଖାଲି ଝୁନଗା ଆଉ ବାଇଗନ ରାନ୍ଧମି ଆଉ ତାପରେ ମାଖନ ଆଉ ବାଇଗନ ପତାନ ଦେଇକିରି ମୂଳା ଶାଗ ସିଝେଇଛେ ତ ମୂଳା ଶାଗ ରାନ୍ଧମା ଆଉ ଝୁନଗା ବାଇଗନକେ ଖାଲି ରାନ୍ଧମି ସେଠି ଆଳୁ ଫାଲୁ କିଛି ଦିଏନି ଖାଲି ଝୁନଗା ଆଉ ବାଇଗନ କାଁ ଯିବ ବାନାନ ବୁକିଂ ନେଇଛନ୍ ନିମା ଆମର ଉପାସ ତ ଏଥିଲାଗି ଖାଲି ଝୁନଗା ଆଉ ବାଇଗନ କରମି ବଢ଼ିଆ ଲାଗ୍ସି ଜିରା ବାଟିକିରି ଦେବ ସେଥି ଭଲସେ ପକାନ ଦେବ ବୋଲେ ତ ଚାଲ କେନ୍ତା ରାନ୍ଧମି ଏମିତି ଦେଖେଇଛେ ବାକି ସିଝେଇ ସାରିଲ ସବୁକେ ମସଲା ଫସଲା ବାଟି ସାରିଲ ଖାଲି ରାନ୍ଧବାର ବାକି ଅଛି ଟିକେ ଚାଲିକିରି ଆଇବ କିନି ବୋଲେ କିଛି କରବାର ଇଚ୍ଛା ନା ଲାଗେ ନିଜମାନଙ୍କୁ କ'ଣ କରିବି ବୋଲେ କାଟି କୁଟା ଦେଇଛନ୍ ଚାଉଲ ଚୁଲା ଲଗେଇ ଦେଲେ କହ ସବୁ ଜିନିଷଟା କରବାରକେ ଛୁଆମାନେ ବି ଇଚ୍ଛା ନା କରନ୍ ଆଉ ମନ ବି ନା ଲାଗେ ସବୁ କରି କହବାରକେ କହ ତ ଘରେ ବସିଲି ଆରାମସେ ଯେ 12 ବଜି ଆଇଲାନ ଜଲ୍ଦି ରାନ୍ଧି ଘରେ ବସି ଜାଣିବି ଏଠି ବହୁତ ଟାଇମ୍ ହେଇଗଲାନ ତ କେନ୍ତା କେନ୍ତା ରାନ୍ଧି ଯେମି ଚାଲ ଦେଖାମି ତୁମକୁ ବଢ଼ିଆ ବି ଲାଗ୍ସି ଖାଲି ଝୁନଗା ଆଉ ବାଇଗନ ଆମର ନ ନଦୀ ତରେ କମାସନ୍ ଝୁନଗା ମୋର ମାଆ ଘର ଆଡ଼େ ତ ମୋର ବାପା ଘରେ ଏନ୍ ଦେଇଥିଲେ ସେଇ ଟିକେ ଏଇଟା ଆଣିଛେ ମୁଁ ତାରାପା ଟିକେ ମନେ କରନ ବୋଲେ ସେ ନାନ ବୋଲି ଆଜି ରହିଛେ ସେ ଯେନ୍ଟା ମନେ କରନ ଆମେ ନାଇଁ ଥିଲେ ରାନ୍ଧସୁ ସେଟା ଆମର ଲାଗି କାଲି ସେ ଆଜି ବୁକିଂ ଦେଇଛନ୍ ବାପା କେନ୍ ଯାଇଛନ୍ ମାହି ବାପା କେନ୍ ଯାଇଛନ୍ ବୋଲେ ମୋର ମନେ କାଇଁ ଗାଁ ଗୋଟେ କହୁଛନ୍ ହଁ ରାୟଗଡ଼ ଆଡ଼କି ହଁ କୃଷ୍ଣପୁର ଧାମେ ସେଟା କାଣା ଗୋଟେ କହୁଛନ୍ ପାଚି ଦେଉଛେମି ସେନିକି ଆଜି ଯାଇଛନ୍ ସେଟା ଗୋଟେ ବାବା ମାନଙ୍କର ଧାମ ହେ ତ ଚାଲ ହମିଲପୁର ସେଟା ହମିଲପୁରରେ ଝୁନଗା ବାଇଗନକେ ପ୍ରେସର୍ କୁକର୍ ତି ସିଝେଇଛେ ଆଉ ମୂଳା ଶାଗକେ କଢ଼େଇଥି ଆଉ ସିଝେଇକି ରଖି ଦେଇଥିଲି ଥଣ୍ଡା ହେଇଗଲା ବୋଲେ ହାତ ହରକି ଦେଉଛେ ଆଉ ଏଇଟା ସୋରିଷ ମିର୍ଚା ଲେସୁନ ଦେଇକିରି କିନି ପତାଲଟା ବି ସିଝେଇ ଦେଇଥିଲି ମୂଳା ଶାଗ ସାଙ୍ଗେ ମାଖନ ବାଇଗନ ଦେଇକିରି ପତାଲ ବି ଦେଇଥିଲି ସେଠି ବେଲେ ଏଇଟା ଲେସୁନ ମିର୍ଚା ଫୁଟିଗଲା ପରେ ସେଠି ପତାଲଟା ଦେଇଦେମି ସିଝିଲା ପତାଲଟା ଆଉ ଟିକେ ମିଶେଇକି ସେଠି ମୂଳା ଶାଗକେ ଖେଚିଦେମି ଆଉ ନୁନା ପକେଇକିରି ଉତରେଇ ଦେବାରେ ପତାଲଟା ସିଝେଇଥିଲେ ଘାକେ ହେଇଯାଏସି ତ ମୂଳା ଶାଗଟା ଆମର ତିଆରି ହେଇଗଲା ଫଟାଫଟ ଗିନାଥି ଅଲଗେଇ ଦେମି ଆଉ ଏଇଥିନ ଝୁନଗା ବାଇଗନକେ ରହିଦେମି ଟାଇମ୍ ବି ହେଲାନ ମିଶି ଯାଇକି ରଖିଦେଇଥିଲି ଘରେ ଆଉ ମନ୍ଦିର ତୁ ଆସିକିରି ଘା ବସିଦେଲି ବେଳେ ଫେର୍ ଟାଇମ୍ ହେଇଯାଏସି ଟିକେ ବସିଦେବ ବୋଲେ ଆଉ ଏଇଟା ତୁ ସୋରିଷ ମିଶା ଦେଇକିରି ମସଲା ବାଟିକି ରଖିଥିଲି ଭାଜିଦେବା ମସଲାକି ଆଉ ସେ ଝୁନଗା ବାଇଗନଟା ଏଇଠି ପତାଲଟା ବି ସିଝେଇ ଦେଇଛି ସେ ସାଙ୍ଗେ ଗ୍ୟାସ୍ ବାହାଚିସି ଏନ୍ତା କରବ ବୋଲେ ଆଉ ବେକାର ଫେର୍ ପତାଲକେ ସିଝାବ ଆଜିକାଲି ପତାଲ ଫେର୍ କେତେ ଟାଇମ୍ ଥିସି ବୋଲେ ସେ ସାଙ୍ଗେ ସିଝେଇ ହେଇଥିବା ବେଳେ ଜଲ୍ଦି ବିଲି ଯାଇସି ବୋଲେ ତେଲି ମି ତୁନ ଶାଗ ସାଙ୍ଗେନ ପତାଲଟା ଦେଇ ଦେଇଛି ଆଉଟା ମସଲାଟା ଭଲସେ ଭଜେଇ ଗଲା ପରେ ଆମେ ଦେଇଦେମା ଏଠି ପତାଲମାନଙ୍କୁ ସିଝିଲା ପତାଲମାନଙ୍କୁ ଆଉ ତାପରେ ଦେଖ ପ୍ରେସର୍ କୁକ୍ କରିଥିଲି ମୁଁ ଝୁନଗା ବାଇଗନକେ ପହିଲେ ଝୁନଗାକେ ସିଟି ବଜେଇକି ରଖିଦେଇଥିଲି ଗାଇଗଲାକେ ତାର ବାଇଗନ ଆଉ ପତାଲକେ ଦେଇକିରି ଫେର୍ ଗୋଟେ ସିଟି ବଜେଇଦେଲି ଆଉ ତାପରେ ଏଇଟା ସିଟି ଗଲା ପରେ ରାନ୍ଧୁଛେ ପ୍ରେସର୍ କୁକର୍ ବି ଗ୍ୟାସ୍ ପଳେଇଛି ଆଉ ତାପରେ ମୂଳା ଶାଗ ବି ହେଇକି ବଜେ ଥଣ୍ଡା ହେଇଗଲା ଦୁଇଟା ସିଝେଇକି ରଖିଦେଇଥିଲି ମୁଁ ଆଉ ପ୍ରେସର୍ କୁକର୍ ରାନ୍ଧିଲେ ତ ହେନ୍ତା ଗ୍ୟାସ୍ ଗଲେ ଯାକର ଖୁଲ୍ବ ସେଟା ଦୁଇଟା ସିଝିକି ଥଣ୍ଡା ହେଇକିରି ଥିଲା ଆଉ ତାର ଏଇଟା ମୁଁ ରାନ୍ଧୁଛେ ଭିଡ଼ିଓ ଟିକେ ଏଡ଼ିଟିଂ କରି ପକାଉଥିଲି ହେତ୍କି ବେଳେ ଯାକ ଏଇଟା ଥଣ୍ଡା ହେଇଯାଇଥିଲା ଆଉ ତାର ଏଇଟା ଝୁନଗା ବାଇଗନକେ ଦେଇଥିଲି ମସଲା ଭାଜିକିରି ଏତ୍କି ନୂଆ ଏ ତୁନ୍ଟା ହେଇଗଲା ଏ ତୁନ୍ଟା ଟିକେ ଫୁଟିଗଲେ ବହୁତ ଇଜି ତୁନ୍ ମାନେ ରାନ୍ଧବାଟା କିଛି ନୁହେଁ ହଦିବ ବୋଲେ ବହୁତ ବଡ଼ି କାମ ହେ ଆଉ ନାଇଁ ହଦିଲେ କିନି ରନ୍ଧାଟା 2 ମିନିଟର କାମ ହେ ଯେନ୍ ଦିନେ ପିରିବିତା ଲାଗ୍ବା କି ଉଦରା ଲାଗ୍ବା ବୋଲେ ରାନ୍ଧବାର୍କେ ପିରିବିତା ଲାଗ୍ଲେ ମହାନ ବଡ଼ିଟେ ବୁତା ହେବାକି ଲାଗ୍ସି ନହେଲେ ରନ୍ଧା ବଢ଼ାଟା କିଛି ନୁହେଁ ତ ଏଇଟା ଟିକେ ଫୁଟିଯାଉ ତାପରେ ହେଇଯିବା ମୂଳା ଶାଗ ବି 2 ମିନିଟ୍ ହେଇଗଲା ସିଝେଇକି ରଖା ହେଇଥିଲା ଏଇଟା ଟିକେ ଡାବି ଦେଉ ତାର ସେ ମସଲାର ସ୍ମେଲ୍ଟା ବି ଯାଇସି ଟିକେ ସିଝିଲେ ଆଉ ଦେଖ ହେଇଗଲା ତରକାରୀ ଆମର ଝୁନଗା ତରକାରୀ।
ଆମ ସୋଲିପୁର ଗୁଟରେ କିଛି ଆଉ ବଢ଼ିଆ ବି ଲାଗ୍ସି ଜିନ୍ଦା ବାଇଗନ ପତାଲ କରିକି ଏନ୍ତା କରିବ ବୋଲେ ଆଉ ତରକାରୀ ଆମର ହେଇଗଲା ଆଉ ମାହି କହୁଛେ ରୁମ୍ କେ ହେଲେ ଖର ଖରେଇ ଯାଉଛେ ଗୋ ମା କହୁଛେ ହେଲେ କାଁ କରମା ଏଇଟା ତ ପୁରା ବନ୍ଦ ରୁମ୍ ହେ ଆଉ ଏଇଟା ନିମା ମାନେ ଉପାସ କରିଛନ୍ ଆଇଜ ଦେଉଛନ୍ ସିଆଡ଼େ ମନ୍ଦିର ଦର୍ଶନ କରିକିରି ବୁଲିକିରି ଆଇମୁ ବୋଲି ତାର ସାଙ୍ଗମାନଙ୍କର ସାଙ୍ଗେ ସବୁ କ୍ଲାସମେଟ୍ ମାନେ ଯାଉଛନ୍ ସେମାନେ କେନ୍ କେ ଝରଣା ଫର୍ଣ୍ଣା ଆଡ଼େ ବୁଲିଯିବେ କାଁ କାଟା ଯଦି ଭିଡ଼ିଓ କରିକିରି ଆଣିଥିବା ଫଟୋ କରିକି ଆଣିଥିବା ହେଲେ ମୁଇଁ ଦେମି ଟିକେ ଆଉ ଏଇଟା ମୋର ସାସ୍କେ ଖାଇବାକୁ ଦେଇକିରି ଆଇଲି ସିଆଡ଼ୁ ମେଘା ଆଉ ମାହି ବି ସେ ଆଇଲିନ ଖାଇ ତାପରେ ଏଇଟା ମୁଇଁ ଖାଉଥିଲି ବୋଲେ ମାହି ଏଇଟା ଭିଡ଼ିଓ କରିଦେମି ଦେଇ କହୁଥିଲା ଆଉ ଏଇଟା ମେଘା ଭଲସେ ନାଇଁ ଖାଇଲା ଏଇଟା ଖାଇଦେବ ବୋଲି ଛାଡ଼ି ଯାଇଛି ବାହାରୁ ସବୁ ଆଉ ତାପରେ ଏଇଟା 4 ବଜେ ଭିଡ଼ିଓ ମାଝି ଘଞ୍ଚି ସାରିଲା ପରେ ଟିକେ ଆରାମ କଲୁ ଆଡ଼େ 4 ବଜେ ମୁଇଁ ବାନ୍ଧି ବାନ୍ଧୁଥିଲି ବାନ୍ଧି ହେଇଛୁ ମୋର ମାମୁଁ ଘରେ ଯାଇଥିଲୁ କୁମ୍ଭ ବୋଲେ ବେଳେ ମୋର ବାନ୍ଧିରେ ଛୋଟ ହେଇଥିଲା ବେଳେ ଗୋଟେ ବାନ୍ଧି ଦେଇସି କହିଲି ବାନ୍ଧୁଥିଲି ବୋଲେ ଏଇଟା ମେଘା ଭିଡ଼ିଓ ଅନ୍ କରିଦେଲା ଭିଡ଼ିଓ କରିବୁ କାହିଁ ଗୋମା ବୋଲିକିରି ଏଇଟା ବାନ୍ଧିଟେ ବାନ୍ଧିଲି ଆଉ ତାପରେ ବଣ୍ଡା ଯାତ୍ରା କର୍ମା ଆଉ ଏନ୍ତା କରୁଥିଲେ କରୁଥିଲି ଭିଡ଼ିଓଟା କେତେ କେତେ ଲମ୍ବା ହେଇଯାଇସି ବୋଲେ ଭିଡ଼ିଓକେ ବେଶୀ ଲମ୍ବା ନା କରୁ ଇନୁ ଏନ୍ କର୍ମା ଯଦି ପସନ୍ଦ ହେଲା ବେଲେ ନିଶ୍ଚୟ ଲାଇକ୍ କରିବ ସେୟାର କରିବ କମେଣ୍ଟ କରିବ ଆଉ ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଆଉଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ବେଲ୍ ଆଇକନ୍କେ ଦବାଇ ନେବ ଯେମିତି କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ଯିବା ଆଉ ଏନ୍ତା ସବୁଦିନ ଭିଡ଼ିଓକେ ଫୁଲ୍ ୱାଚ୍ କରିବ ଆଉ ବହୁତ ସପୋର୍ଟ କରିବା ଲାଗି ବହୁତ ବହୁତ ଥ୍ୟାଙ୍କ ୟୁ ମୋର ଭିୱର୍ମାନଙ୍କୁ ଆଉ ଯଦି ଭିଡ଼ିଓ ମୋର ପସନ୍ଦ ହେବା ବୋଲେ ନିଶ୍ଚୟ ତୁମର ନିଜର ମାନଙ୍କର ସାଙ୍ଗେ ସେୟାର ବି ଟିକେ କରିଦେଉଥିବ ଯେମିତି ମୋର ଚ୍ୟାନେଲ୍ଟା ଟିକେ ଗ୍ରୋ ବି କରିବା ତୁମମାନଙ୍କର ଧର୍ମ ତ ଚାଲ ନୂଆ ନେକ୍ସଟ ଭିଡ଼ିଓଟି ଫେର୍ ଦେଖା ହେବା ରହିଲି।